ନମସ୍କାର, ଅରିଜିତ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଅନୁରୋଧ କରିବି କି ଆପଣମାନେ ଏ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବେଳେବେଳେ କବିତା ଗୁଡ଼ାକର ଜନ୍ମ ନିଆଁରୁ ହୁଏ। ହଁ, କିଛି ଗୋଟେ ଜୋରରେ ଭାଙ୍ଗିବାକୁ ପଡ଼େ ଗୋଟେ କବିତାର ସୃଷ୍ଟି ହେବା ପାଇଁ। ଏ ଭାଙ୍ଗିବାକୁ ଆପଣମାନେ ଯେଉଁଠି ଯୋଡ଼ିବେ, ଆକ୍ଚୁଆଲି ମୋ ଭାଙ୍ଗିବାର ଅର୍ଥ ତାହା ନୁହେଁ। ହୁଏତ କବିତା ଆପଣମାନଙ୍କୁ ବୁଝେଇଦେବ କି ଆପଣମାନେ ଭାବୁଥିବା ଭାବନା ଭୁଲ ବୋଲି, ଏବଂ ଏ କବିତା ଅନେକ ଜଣଙ୍କ ଭାବନାରେ କୁଠାରଘାତ ମଧ୍ୟ କରିପାରେ। କିନ୍ତୁ ବାସ୍ତବତା ଲେଖୁଥିବା କବି ବେଳେବେଳେ ଭାବନାର ବିରୁଦ୍ଧରେ ଯାଆନ୍ତି ଏବଂ ଏଇଟା ଗୋଟେ ଭାବନାର ବିରୁଦ୍ଧାଚରଣ ବୋଲି ଆପଣମାନେ ଭାବିପାରନ୍ତି। କବିତାର ଶୀର୍ଷକ ଝିଅଟିଏ ପାଇଁ ପୁଅଟିଏ। ଝିଅଟିଏ ପାଇଁ ପୁଅଟିଏ କେବେ ବାପାଟିଏ, ଝିଅଟିଏ ପାଇଁ ପୁଅଟିଏ କେବେ ବାପାଟିଏ, ଆକଟ, ଅଭିମାନ, ସମ୍ବେଦନା ଓ ସ୍ୱାଭିମାନର ଫେଣ୍ଟାଫେଣ୍ଟି ରୂପଟିଏ। ଝିଅଟିଏ ପାଇଁ ପୁଅଟିଏ କେବେ ବାପାଟିଏ, ଆକଟ, ଅଭିମାନ, ସମ୍ବେଦନା ଓ ସ୍ୱାଭିମାନର ଫେଣ୍ଟାଫେଣ୍ଟି ରୂପଟିଏ। କେବେ କେବେ ଛୋଟ ଛୋଟ ଭୁଲର ଗଣି ଗଣି ହିସାବ, ପୁଣି କେବେ ମୁହଁ ଦେଖି ଲୁହକୁ ମାପି ପାରୁଥିବା ମଣିଷଟିଏ। କେବେ ଛୋଟ ଛୋଟ ଭୁଲର ଗଣି ଗଣି ହିସାବ, ପୁଣି କେବେ ମୁହଁ ଦେଖି ଲୁହକୁ ମାପି ପାରୁଥିବା ମଣିଷଟିଏ। କେବେ ଗୁଡ଼ିଆ ଦୋକାନର ମିଠା, କେବେ ପୁଣି ଦୁଇ ହାତରେ ନାଲି ନେଳି ଚୁଡ଼ିର ପସରା। କେବେ ଗୁଡ଼ିଆ ଦୋକାନର ମିଠା, କେବେ ଦୁଇ ହାତରେ ନାଲି ନେଳି ଚୁଡ଼ିର ପସରା। କେବେ ଛୋଟ ଛୋଟ ଭୁଲର ଗଣି ଗଣି ହିସାବ, ପୁଣି କେବେ ମୁହଁ ଦେଖି ଲୁହକୁ ମାପି ପାରୁଥିବା ମଣିଷଟିଏ। ଝିଅଟିଏ ପାଇଁ ପୁଅଟିଏ, ଝିଅଟିଏ ପାଇଁ ପୁଅଟିଏ, ଝିଅଟିଏ ପାଇଁ ପୁଅଟିଏ କେବେ ଭାଇଟିଏ, ଝିଅଟିଏ ପାଇଁ ପୁଅଟିଏ କେବେ ଭାଇଟିଏ। ସବୁ ଭାଇ ରାକ୍ଷୀ ଖୋଜନ୍ତିନି ମ, ସବୁ ଭାଇ ରାକ୍ଷୀ ଖୋଜନ୍ତିନି ମ, ରାକ୍ଷୀରୁ ଉର୍ଦ୍ଧ୍ୱରେ ବି ଗଢ଼େ କିଛି ସମ୍ପର୍କ, ସାମାଜିକ ସ୍ୱୀକୃତିର ପରିସୀମା ବାହାରେ। ସବୁ ଭାଇ ରାକ୍ଷୀ ଖୋଜନ୍ତିନି ମ, ରାକ୍ଷୀରୁ ଉର୍ଦ୍ଧ୍ୱରେ ବି ଗଢ଼େ କିଛି ସମ୍ପର୍କ, ସାମାଜିକ ସ୍ୱୀକୃତିର ପରିସୀମା ବାହାରେ। ଏଇ ଭାଇ ଭଉଣୀର ଡାକରେ କ'ଣ ଥାଏ ଯେ, ଏଇ ଭାଇ ଭଉଣୀର ଡାକରେ କ'ଣ ଥାଏ ଯେ, ତମେ ଆପଣର ମୋହର ଖୋଜେ ନା ପରିଚୟ। ଏଇ ଭାଇ ଭଉଣୀର ଡାକରେ କ'ଣ ଥାଏ ଯେ, ତମେ ଆପଣର ମୋହର ଖୋଜେ ନା ପରିଚୟ। କେବେ ବାନ୍ଧିପାରେ ଲୁହକୁ ମର୍ଯ୍ୟାଦାର ପରିସୀମା ଭିତରେ, କେବେ ବାନ୍ଧିପାରେ ଲୁହକୁ ମର୍ଯ୍ୟାଦାର ପରିସୀମା ଭିତରେ, ଆଉ କେବେ ଲୁଚି ଲୁଚି କାନ୍ଦୁଥିବା ଦରଦୀ ହୃଦୟଟିଏ। କେବେ ବାନ୍ଧିପାରେ ଲୁହକୁ ମର୍ଯ୍ୟାଦାର ପରିସୀମା ଭିତରେ, ଆଉ କେବେ ଲୁଚି ଲୁଚି କାନ୍ଦୁଥିବା ଦରଦୀ ହୃଦୟଟିଏ। ଭୟମାନଙ୍କ ଆତଙ୍କ ଭିତରେ ଭରସାର ପ୍ରଦୀପଟିଏ, ଭୟମାନଙ୍କ ଆତଙ୍କ ଭିତରେ ସେ ଭରସାର ପ୍ରଦୀପଟିଏ। ଆଉ କେବେ ଘୋର ତମସାରେ ତୁମ ପାଇଁ ସକାଳର ଚିନ୍ତା ନଥିବା ନିଦଟିଏ, ଆଉ କେବେ ଘୋର ତମସାରେ ତୁମ ପାଇଁ ସକାଳର ଚିନ୍ତା ନଥିବା ନିଦଟିଏ। ଝିଅଟିଏ ପାଇଁ ପୁଅଟିଏ କେବେ ଭାଇଟିଏ, ଝିଅଟିଏ ପାଇଁ ପୁଅଟିଏ କେବେ ଏକ ପ୍ରଶ୍ନବାଚୀଟିଏ, ଝିଅଟିଏ ପାଇଁ ପୁଅଟିଏ କେବେ ଏକ ପ୍ରଶ୍ନବାଚୀଟିଏ। ସମାଜର ଆଖି ଉହାଡ଼ରେ ଭଲ ଖରାପର ପରିମାପକକୁ ଆଖିଠାର ମାରି ଗଢ଼ି ଉଠିଥିବା ସମ୍ପର୍କଟିଏ। ଝିଅଟିଏ ପାଇଁ ପୁଅଟିଏ ସମାଜର ଆଖି ଉହାଡ଼ରେ ଭଲ ଖରାପର ପରିମାପକକୁ ଆଖିଠାର ମାରି ଗଢ଼ି ଉଠିଥିବା ସମ୍ପର୍କଟିଏ। ଝିଅଟିଏ ପାଇଁ ପୁଅଟିଏ, ଝିଅଟିଏ ପାଇଁ ପୁଅଟିଏ ହୋଇପାରେ କବିର କଲମ, ହୋଇପାରେ କବିର କଲମ କାହା ଗଜଲ ସାଏରୀର ମୂଳଦୁଆ, ହୋଇପାରେ କବିର କଲମ କାହା ଗଜଲ ସାଏରୀର ମୂଳଦୁଆ। ମୋ ପାଇଁ ତ ଏ ସମ୍ପର୍କ ବାପାର ନଇଁ ଯାଇଥିବା ମୁଣ୍ଡ ଆଉ ଭାଇର ଭାଙ୍ଗି ଯାଇଥିବା ଦମ୍ଭଟିଏ। ହୋଇପାରେ କବିର କଲମ କାହା ଗଜଲ ସାଏରୀର ମୂଳଦୁଆ, ମୋ ପାଇଁ ତ ଏ ସମ୍ପର୍କ ବାପାର ନଇଁ ଯାଇଥିବା ମୁଣ୍ଡ ଆଉ ଭାଇର ଭାଙ୍ଗି ଯାଇଥିବା ଦମ୍ଭଟିଏ। ସବୁ ସ୍ନେହ ଆଦରର କବରରେ ଗଢ଼ୁଥିବା ଏହି ସମ୍ପର୍କ ପୁଣି ସତ୍ୟ ଶିବ ସୁନ୍ଦର, ସବୁ ସ୍ନେହ ଆଦରର କବରରେ ଗଢ଼ୁଥିବା ଏ ସମ୍ପର୍କ ପୁଣି ସତ୍ୟ ଶିବ ସୁନ୍ଦର। ସବୁ ଯାନିଯାତ୍ରାର ଖେଳନା ଝୁମକାର ମୂଲ୍ୟ, ସବୁ ଯାନିଯାତ୍ରାର ଖେଳନା ଝୁମକାର ମୂଲ୍ୟ କ'ଣ ଏଇ ଟେଡ଼ିମାନେ ନେଇପାରିବେ? ସବୁ ଯାନିଯାତ୍ରାର ଖେଳନା ଝୁମକାର ମୂଲ୍ୟ କ'ଣ ଏଇ ଟେଡ଼ିମାନେ ନେଇପାରିବେ? କାହା ସମ୍ବେଦନର ଅନ୍ତ, କାହା ଭରସାର ମୃତ୍ୟୁ, କାହା ସମ୍ବେଦନର ଅନ୍ତ ପୁଣି କାହା ଭରସାର ମୃତ୍ୟୁ। ଆଖିରେ ଆଖିଏ ଲୁହ ପରେ ଓଠରେ ମିଛ ହସର ଝଲକଟିଏ, ଆଖିରେ ଆଖିଏ ଲୁହ ପରେ ଓଠରେ ମିଛ ହସର ଝଲକଟିଏ। କାହା ପାଇଁ ଏଇ ପ୍ରେମ ଶାଶ୍ୱତ, କାହା ପାଇଁ ଏଇ ପ୍ରେମ ଶାଶ୍ୱତ, ମୋ ପାଇଁ ବିଷବୃକ୍ଷର ମଞ୍ଜିଟିଏ। ପୁଅଟିଏ ପାଇଁ ଝିଅଟିଏ, ଝିଅଟିଏ ଏକ ପ୍ରଶ୍ନବାଚୀଟିଏ। ପୁଅ ପାଇଁ ପୁଅଟିଏ ପାଇଁ ଝିଅଟିଏ, ଝିଅଟିଏ ପାଇଁ ପୁଅଟିଏ କେବେ ବାପାଟିଏ, କେବେ ଭାଇଟିଏ, କେବେ ଏକ ପ୍ରଶ୍ନବାଚୀଟିଏ। ତ ହୁଏତ ଏଇଟା ଅନେକ ଜଣଙ୍କ ଭାବନାର ବିରୁଦ୍ଧାଚରଣ କରିବ, ହୁଏତ ବହୁତ କବିଙ୍କର ଭାବନାର ବିରୁଦ୍ଧାଚରଣ କରିବ, କାହିଁକିନା ସାହିତ୍ୟ ବା କବିତା ଲେଖିବାର ପ୍ରେରଣା ସାଜିଥାଏ ଅନେକ ଜଣଙ୍କ ପାଇଁ ଏହି ସମ୍ପର୍କ। ଆଉ ଏ ସମ୍ପର୍କର ବିରୁଦ୍ଧାଚରଣ କରିବା ଗୋଟେ ବାସ୍ତବବାଦୀ କବି ହିସାବରେ ମୁଁ ନିଜର କର୍ତ୍ତବ୍ୟ ବୋଲି ଭାବିଲି। କେଉଁଠି ନା କେଉଁଠି ସାମାଜିକ ସ୍ୱୀକୃତି ବାହାରେ ଗଢ଼ି ଉଠୁଥିବା ଏ ସମ୍ପର୍କ ଗୁଡ଼ାକୁ ବିରୋଧ କରିବା ଦରକାର। ହୁଏତ ମୋ ଭାବନା ଭୁଲ ହେଇପାରେ, କିନ୍ତୁ ଯାହା କଲମ କହିଲା ତାକୁ ଲେଖିଦେଲି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ, ତେଣିକି ଆପଣମାନଙ୍କ ଇଚ୍ଛା। ଧନ୍ୟବାଦ, ନମସ୍କାର।